ମଉସା ଆତି କାହାର ଝିଅ ଗିଲ ଚଢେଇଆର ମଉସା ଚଢେଇଆର ଝିଅ ହଁ ମଉସା ଆମେ କଲକନ ଚଢେଇ ଆଣିଛୁ ଅନେକ କୋଟି ଚଢେଇ ଆଣିଛୁ କହିଲ ଆତି କି କୁଣ୍ଡୁରି କୁଣ୍ଡା କାଉଁସି କୁଣ୍ଡୁରି କୁଣ୍ଡା କାଉଁସି ଚମ୍ପା ଚଢେଇ ଧରି ଆଣିଛି ଅଣା ଦେଲେ ମୋ ମନ ହୋଇବ ଖୁସି ଶପଥ ଦେବ ଗବଣି ଶପଥ ଦେବ ଗବଣି ଆର ଜଙ୍ଗଲରୁ ଧରିଛି ଆଣି ପାଦୁଡ଼ି ମାସଦ ହୋଇବ ବେକର ପାଣି ଟିକି ଟିକି ଯେ ଚଢ଼େଇ ଟିକି ଟିକି ଯେ ଚଢ଼େଇ ନିଅ କିଣି ନିଅ ପଇସା ଦେଇ ଭଲ ମାଉଁସ ଖାଇଲେ ଛାଡ଼ିବ ନାହିଁ ଘର ଚଟିଆ ଚଢ଼େଇ ଘର ଚଟିଆ ଚଢ଼େଇ ତାରା ଚଢ଼େଇଟି ଆଣିଛି ମୁହିଁ ଆରକେ ଖାଇଲେ ଗୋ ବାଛୁରା ରହି ଶାଢ଼ୀ ପକ୍ଷୀ କିଣି ନେବ ଶାଢ଼ୀ ପକ୍ଷୀ କିଣି ନେବ ନାମ ନାମ ନିତ୍ୟ ସେ ଗପୁଥିବ ମାଉସୀ ଗପୁଥିଲେ ଧର୍ମ ହେବ ଢକ ଢକ ଯେ ଶାଗୁଣା ଢକ ଢକ ଯେ ଶାଗୁଣା ଖଣ୍ଡ ହଳ ପକ୍ଷୀ ଆଣିଛି ସିନା 11 ଅଣାଗ ସତ୍ୟ କହିଦେଲା ମଉସା ହଁ ଝିଅ ଆମେ ଆଜି ଏ ବୃକ୍ଷରୁ ଚଢେଇ ମାରିବୁ ମଉସା ଆଚ୍ଛା ଝିଅ ଏଇଟା ଦେବାଳିଆ ଜାଗା କେହି ଚଢେଇ ମାରି ପାରନ୍ତେ ନାହିଁ ଦେବାଳିଆ ଜାଗା ହେଲେ ମଧ୍ୟ ମାଟି ତୋଳିବୁ ଦେବତା ଧରିବୁ ତାପରେ ଚଢେଇ ମାରିବୁ ଆଚ୍ଛା ଝିଅ କିଛି ବିପଦ ହେଲେ ଆମକୁ ଭୁଲ ବୁଝିବନି ହଉ গণ দুর্গা পূজা করি গণ দুর্গা পূজা করি ইষ্ট কুসুমরি গোত্র উচারি
କରୁଥିଲି ତୁଇ ମୋ କଥା ମାନିଲୁନି ଏବେ ଦଶା କଣ ହେଲା କହିଲୁ ହଁ ମଉସା ତମେ ମୋ ଧର୍ମର ବାପ ଆଚ୍ଛା, ବାପ ହିସାବରେ ଯାହା କରିବା କଥା କର ମଉସା। ତମ ଘରେ ଆଉ କିଏ ଅଛି ସାନ ଦିଅର ଅଛନ୍ତି ମଉସା। ତାଙ୍କ ନାମ କଣ ଉଦ୍ଧବ ପାତ୍ର ମଉସା। ଆସିଲା କି ଉଦ୍ଧବ ପାତ୍ର
କଣ ପାଇଁ ଡାକିଥିଲି କି ତମ ଭାଇ ଭାଉଜ ଏ ଚଢେଇ ବାରିଆ ଆସିଥିଲେ ଏଇ ଦେବାଳିଆ ଜାଗାରେ ଚଢେଇ ମାରୁଥିଲେ ତମ ଭାଇ ଗଛରୁ ପଡି ପ୍ରାଣ ହରାଇ ଦେଇଛି ତମ ଭାଉଜ ବୃକ୍ଷ କୂଳେ ବସିକି କାନ୍ଦୁଛି ସେଇଥିପାଇଁ ଡାକିଥିଲି ନାଇଁ ଯାଇ ଧବ ସେ ପଚାରିବୁ ଥିଲା ହେ ପଚାରିବୁ ନାଇଁ ଯାଇ ଧବ ସେ ପଚାରିବୁ ଥିଲା ହେ ପଚାରିବୁ କେମନ୍ତ ପ୍ରକାର ଆସି ଭାଇ ମୋର ମନା କହବ ନା ମୋତେ ପସନ୍ଦ ହଲାଗିଲା
ଶାସନନଗରର ପରମା ସେଠୀ ଚଢ଼େୟା ଚଢ଼େୟାରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ।